ସିନିୟର ଭାଇସ୍ ମୋତେ ସିନିୟର ଭାଇସ୍ ମାନେ ଦାୟିତ୍ୱ ମିଳୁଛି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ଭାଇ ପ୍ରତି ନାଁ କାପୁ ଆଉ ଭଏସ୍ ପ୍ରେସିଡେଣ୍ଟ କ'ଣ କରିବା, କିଏ କ'ଣ ଭଏସ୍ ପ୍ରେସିଡେଣ୍ଟ କାହା ଦ୍ୱାରା କାହା ସେ ପାଦ ସେମିତି କିଛି ନାହିଁ। ମୁଁ ଦେଇଛନ୍ତି ଥ୍ୟାଙ୍କସ୍ ଟୁ ପିସି ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ, ଏବଂ ଏଆଇସିସିର ସଭାପତି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଆଇକନରେ ବରିଷ୍ଠ ଭଏସ୍ ପ୍ରେସିଡେଣ୍ଟ ଦେଇଛନ୍ତି। ଚର୍ଚ୍ଚା ମୁଁ କାହାକୁ ରିକ୍ୱେଷ୍ଟ କରିନି, ମୁଁ କାହାକୁ ରିକ୍ୱେଷ୍ଟ କରିନି କି ମୁଁ କାହାକୁ କହିନି ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର, ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହା ଦୟାରେ ଆଶୀର୍ବାଦ, କାହାର ଆଶୀର୍ବାଦରେ ଦୟାରେ ହେବା ମୁଁ ଚାହେଁ। ଆପଣ ଖୁସି ନାହାନ୍ତି କମିଟିରେ? କାହିଁ ଖୁସି ନୁହଁ, 150-200 ଲୋକ କମିଟିରେ ଅଛନ୍ତି, ଖୁସି କାହିଁକି ହେବେ? ଜାଣିନି, ମୁଁ ଜାଣିନି, ସେଇଟା ଶରଦ ପଟ୍ଟନାୟକ ଜାଣିଥିବେ, ଚେଲା କୁମାର ଜାଣିଥିବେ, ମୁଁ ଜଣାନି। ପଲିଟିକାଲ ଏଫେୟାର୍ସ ଗୋଟେ ନୂଆ କମିଟି ଗଠନ କରିଛନ୍ତି, ସିନିୟର ଚାରିଥର ବିଧାୟକ ହେଲୁ, ଚାରିଥର ବିଧାୟକ ହେଲୁ, ଆପଣ ପ୍ରାଇମ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି, ମୋତେ ପ୍ରାଇମ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ'ଣ? ଚାରିଥର ତ ବିଧାୟକ ହେଲୁ, ଲୋକଙ୍କର ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ, ଚାରିଥର ବିଧାୟକ ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କି କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି, କିନ୍ତୁ ମୋର ଏ କମିଟି ରହିବା ପାଇଁ ଇଚ୍ଛା ନାହିଁ। କାହିଁକି କାହିଁକି ରହିବୁ ଏଇଟା ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର ହେବ, କମିଟି ହେଲେ କେଉଁଠି କେଉଁଠି ଦାୟିତ୍ୱ ଦେବେ ଆମେ ଯାଇପାରିବୁନି, ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ, ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୋ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲିଲା ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ପଦପଦ ଆବଶ୍ୟକତା ନାହିଁ। ଅସନ୍ତୋଷ ନା ଆପଣଙ୍କର? ନାଇଁ ନାଇଁ ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର, ମୁଁ କୌଣସି ପଦପଦ ରହିବାକୁ ଚାହେଁନି। ଚର୍ଚ୍ଚା ହେଉଛି ନାଇଁ ନାଇଁ, ମୀନାକ୍ଷୀ ବାହିନୀ ପ୍ରତି ତ ମୀନାକ୍ଷୀ ବାହିନୀ ତ ଆଗରୁ ରିଜାଇନ୍ ଦେଇଛନ୍ତି, ଏବେ ଯଦି କିଛି ପଦ ଦେଇଛନ୍ତି କି ମୁଁ ଜାଣିନି, ଯେ ଦେଇଛେ ବୋଲି ବି ରିଜାଇନ୍ ଦେଇପାରନ୍ତି, ଜେନେରାଲ ସେକ୍ରେଟାରୀ ଯଦି ହେଇଥିବେ ବୋଲି ତାଙ୍କର ଇଚ୍ଛା ନାହିଁ, କୌଣସି ପଦ ବି ଇଚ୍ଛା ନାହିଁ ଆମ ଘରର କାହାକୁ। ସେଠି ଆପଣଙ୍କର ଯେଉଁ ହେଇଥିବ କ'ଣ ହେଇଥିବ, ମୋତେ ମୀନାକ୍ଷୀ ବାହିନୀ ପ୍ରତି ରହିବେ କି ନ ରହିବେ ସେ କଥା ସଭାପତି, ଏ କଥା ତ ମୋତେ ଶରଦ ପଟ୍ଟନାୟକ କି ଏଆଇସିସି କି କିଏ ମୋତେ ପଚାରିନାହାନ୍ତି। ଥରେ ଶରଦ ପଟ୍ଟନାୟକ କହୁଥିଲେ MP ଲେଖିଛନ୍ତି କାହାକୁ ଗୋଟେ ଦେବା ପାଇଁ, ତୁ କ'ଣ ଚାହୁଁଛୁ? ମୁଁ କହିଲି ମୋତେ ଜଣା ନାହିଁ କିଛି ଲେଖିଛନ୍ତି, ଆଉ କାହାକୁ ଚାହୁଁଛୁ କି, ତମ ଇଚ୍ଛା। ମୁଁ ତ ଆହିଁରେ ଆମେ ତ ଇଣ୍ଟରେଷ୍ଟ ନାହିଁ, ଆମେ ତ ଚାହୁଁନୁ, ଆମେ ଜିଲ୍ଲା ସଭାପତି ରହିଲୁ ବହୁତ ଦିନ ହେଲା, ଜାଣନ୍ତୁ ଆଉ କିଏ ହଉ, ଆମେ MLA ବହୁତ ଦିନ ହେଲା ହେଲୁଣି, ଆଉ କିଏ ହଉ, କିନ୍ତୁ କମିଟି ରହିବାକୁ ଆପଣ ଇଚ୍ଛା ନାହିଁ? କମିଟି ପ୍ରଶ୍ନ ଉଠୁନି, ଆପଣ ରିଜାଇନ୍ କରିବେ? ନାଇଁ ନାଇଁ, ମୁଁ ଦେଖିବା, ମୁଁ ଏବେ ରିଜାଇନ୍ କରିବି ନ କରିବି ମୁଁ ନିଷ୍ପତ୍ତି ନେଇନି, କିନ୍ତୁ ମୋର ଇଚ୍ଛା ନାହିଁ, ମୋର ନିଜ ନିର୍ବାଚନ ମଣ୍ଡଳୀ ଠିକ୍, ମୁଁ ଠିକ୍। ଯେ ନିର୍ବାଚନୀ ବର୍ଷ ଆଉ ବର୍ଷେ ଅସନ୍ତୋଷ ମୁଁ ନାହିଁ ତ, କିଏ କହିଲା ମୋ ଅସନ୍ତୋଷ? ଅସନ୍ତୋଷ ନାହିଁ, ମୋର ମତ ମୁଁ ପ୍ରକାଶ କରିଛି ଯେ ମୋର ଇଚ୍ଛା ନାହିଁ କୌଣସି ପଦପଦରେ ରହିବା ପାଇଁ ଇଚ୍ଛା ନାହିଁ, ଏବଂ ଗୋଟେ ଗୋଟେ ଘରୁ 5-5 ଲୋକ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏ କମିଟି ଯେଉଁମାନେ ଅଛନ୍ତି ସେମାନେ ଭଲ କାମ କରିବେ, 24ରେ କଂଗ୍ରେସ ଶାସନ ଆଣିବେ? ହଁ ନିଶ୍ଚୟ, ନ ଆଣିବେ ଆଣିପାରିବେ, କଂଗ୍ରେସ କମିଟି ଅଛନ୍ତି, ହଁ କାହିଁ ଆଣିପାରିବେନି, ବାଛି ବାଛି କରିଛନ୍ତି, ନହେଲେ ନବେ କାହିଁକି ଆଣିପାରିବେନି? ହଁ କଂଗ୍ରେସ ଶରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ, ବିଜୟ ପଟ୍ଟନାୟକ ହେବେ କି ଶରଦ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।